ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଯାଉଛୁ ମହାକାଳୀ ମନ୍ଦିର, ବଡ଼ମ୍ବା ବ୍ଲକର ମହାକାଳୀ ମନ୍ଦିରକୁ, ଯେଉଁଠିକି ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଆମକୁ ଦେଖିବାକୁ ମିଳିବ। ଏବଂ ଆମେ ବର୍ତ୍ତମାନ ରାସ୍ତାରେ ଅଛୁ, ବର୍ତ୍ତମାନ ଯେଉଁ ପ୍ରଥମ ବର୍ଷା ବା ଦ୍ୱିତୀୟ ବର୍ଷା ଯାଇଛି, ଏହିପରି ଦୃଶ୍ୟ ପୁରା ପରିବେଶର। ଆମେମାନେ ରାସ୍ତାରେ ଯାଉଛୁ ଏବଂ ଆପଣଙ୍କୁ ଗୋଟିଏ ଜାଗାରେ ଗୋଡ଼ିବନ୍ଧ ପଞ୍ଚାୟତ, ଯେଉଁଟାକି ନରସିଂହପୁର ବ୍ଲକରେ ଯାଉଛି, ସେହି ପଞ୍ଚାୟତର ଗୋଟିଏ ମନ୍ଦିରକୁ, ସୁନ୍ଦର ମନ୍ଦିରକୁ ମଧ୍ୟ ଆମେ ଆପଣମାନଙ୍କୁ ଦେଖାଇବୁ। ଆଉ ଏ ବର୍ତ୍ତମାନ ଆମେ ଯାଉଛୁ ବୋକଡ଼ା ଗ୍ରାମ। ବୋକଡ଼ା ଗ୍ରାମ ଆରମ୍ଭ ହେଲା, ଯେଉଁଟାକି ବୋକଡ଼ା ପଞ୍ଚାୟତ ମଧ୍ୟ। ଚାଲନ୍ତୁ ଯିବା, ରାସ୍ତାରେ ଆମକୁ ଦେଖିବାକୁ ମିଳୁଛି ବୋକଡ଼ା ପ୍ରାଥମିକ ବିଦ୍ୟାଳୟ ଏବଂ UGM ସ୍କୁଲ ମଧ୍ୟ। ଏଇଟା ବୋକଡ଼ାର ବର୍ତ୍ତମାନ ଆମେ ବୋକଡ଼ା ଗାଁ ପାର ହୋଇକି ଆମେ ବର୍ତ୍ତମାନ ଆସିଲୁ ଗୋଡ଼ିବନ୍ଧ ପଞ୍ଚାୟତ, କାନାଡ଼ା ବ୍ୟାଙ୍କ ଜାଗାରେ ସବୁ ଚୋରି ହୋଇଥିଲା। ଏବଂ ଆମେ ବର୍ତ୍ତମାନ ଗୋଡ଼ିବନ୍ଧ ଗାଁ ଭିତରେ ଦେଇ ଆମେ ଯିବୁ ବଡ଼ମ୍ବାର ପ୍ରସିଦ୍ଧ ଖାରଡ଼ ମହାକାଳୀ ମନ୍ଦିର। ଚାଲନ୍ତୁ ଯିବା ଏବଂ ଆପଣମାନଙ୍କୁ ଦେଖାବା। ଇଏ ହେଉଛି ଗୋଡ଼ିବନ୍ଧ ଗ୍ରାମ, ଯେଉଁଟାକି ଗୋଡ଼ିବନ୍ଧ ପଞ୍ଚାୟତ ମଧ୍ୟ, ନୂଆକି ପଞ୍ଚାୟତ ଏଠି ହେଉଛି। ଏହିପରି ଦୃଶ୍ୟ ପ୍ରତ୍ୟେକ ଗାଁର ଜୀବନଟା ମାନେ ସୌନ୍ଦର୍ଯ୍ୟପୂର୍ଣ୍ଣ। ଆମେ ରାସ୍ତାରେ ଯାଉଥିବା ବେଳେ ଏହି ମଠଟି ଆମେ ଦେଖିଲୁ, ଗୋପୀନାଥଙ୍କର ମଠ, ଏବଂ ଏହା ଏକ ସୌନ୍ଦର୍ଯ୍ୟମୟ ମଠ ଯେଉଁଟାକି ଆମେ ଦେଖି ଏଠାରେ ରହିଗଲୁ। ଏବଂ ସାଙ୍ଗମାନଙ୍କୁ କହି ଏଠାରେ କିଛି ଭିଡ଼ିଓ ସୁଟିଂ କରିବା ପାଇଁ ମୁଁ ଅନୁରୋଧ କଲି। ବର୍ତ୍ତମାନ ସେହି ମଠ ଭିତରକୁ ଆମେମାନେ ଯିବା ଏବଂ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତର ଅବସ୍ଥା କେମିତି ଆମେ ଟିକେ ଦେଖିବା। ଇଏ ହେଉଛି ଗୋଡ଼ିବନ୍ଧର ଗୋପୀନାଥ ଜିଉ ମଠ। ଚାଲନ୍ତୁ ଯିବା, ଭିତରର ପରିବେଶ ଦେଖନ୍ତୁ। ବର୍ତ୍ତମାନ କୋଭିଡ଼ ଟାଇମ୍ରେ ଟିକେ ଫାଙ୍କା ଫାଙ୍କା ଲାଗୁଛି, ଏଇଭଳି ଦୃଶ୍ୟ ଇଏ ଦେଖନ୍ତୁ। ଇଏ ହେଉଛି ଗୋଡ଼ିବନ୍ଧ ଗୋପୀନାଥ ମଠର ସୁନ୍ଦର ଦୃଶ୍ୟ। ଏହିଭଳି ମଠ ବିଭିନ୍ନ ଜାଗାରେ ରହିଛି, କିନ୍ତୁ ଏହି ମଠ କିଛି ମାନେ ଅଲଗା, ମାନେ ଦେଖିବାକୁ ଅଲଗା, ବାହାରୁ ଦେଖିବାକୁ ଏହି ମଠଟି କିଛି ଅଲଗା। ଭିତରକୁ ଯିବା କି ନାହିଁ ଭାବିବା ଭିତରେ ଜଣେ ବାବା ଆମକୁ ଡାକିଲେଣି ଗେଟ୍ ପିଟେଇ। ଭିତରକୁ ଆସ, ଚାଲନ୍ତୁ ଯିବା ଭିତରକୁ। ବାବା ଜଣେ ପୂଜକ ଯିଏକି ପୂଜା କରୁଛନ୍ତି, ଆମେ ଭିତରକୁ ଯିବା ଟିକେ ମୁଣ୍ଡିଆ ମାରି। Thank you.
ବର୍ତ୍ତମାନ ଚାଲନ୍ତୁ ଆମେ ପହଞ୍ଚି ଯାଇଛେ ଖାରଡ଼ ମନ୍ଦିରର ପରିସରରେ ଏବଂ ମହାକାଳୀଙ୍କ ମନ୍ଦିର ପରିସର ବୁଲିବା ଏବଂ ଶାନ୍ତ ପରିବେଶକୁ ଉପଭୋଗ କରିବା। ଚାଲନ୍ତୁ ଦେଖିବା ମନ୍ଦିର ପରିସର। ବର୍ତ୍ତମାନ ଆମେ ମନ୍ଦିର ପରିସର ବୁଲି ସାରିବା ପରେ ମନ୍ଦିରର ଗର୍ଭଗୃହକୁ ଆମେ ପ୍ରବେଶ କରିବୁ ଏବଂ ମାତା ମହାକାଳୀଙ୍କୁ ଆମେ ଦର୍ଶନ କରିବା ପାଇଁ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛୁ ଏବଂ ଦେଖିବା ପ୍ରବେଶ ପରର ଦୃଶ୍ୟ। ସ୍ୱୟଂ ମା ମହାକାଳୀ ବିରାଜମାନ ଅଛନ୍ତି, ଯେଉଁଟାକି ଗୋଟେ ପରିବେଶ ଆମକୁ ଏମିତି ଆନନ୍ଦମୟ ପରିବେଶ ସୃଷ୍ଟି ହେଉଥିଲା। ଦେଖନ୍ତୁ ପୂଜା ଚାଲିଛି ବର୍ତ୍ତମାନ ମା ମହାକାଳୀଙ୍କର ଏଇ ଶାନ୍ତ ପରିବେଶରେ।
Baru-baru pas orang-orang yang mengatakan ini calon marot nyala nabi aja pasal bapak ini tuh apa ini tri itu sebab bisa apa ini rakyat itu ada di mana mana kan dia mahasiswa orang-orang yang mengatakan ini calon marot nyala nabi aja pasal bapak ini tuh apa ini tri itu sebab bisa apa ini rakyat itu ada di mana mana kan dia mahasiswa orang-orang yang mengatakan ini calon marot nyala nabi aja pasal bapak ini tuh apa ini tri itu sebab bisa apa ini rakyat itu ada di mana mana kan dia mahasiswa orang-orang yang mengatakan ini calon marot nyala nabi aja pasal bapak ini tuh apa ini tri itu sebab bisa apa ini rakyat itu ada di mana mana kan dia mahasiswa orang-orang yang mengatakan ini calon marot nyala nabi aja pasal bapak ini tuh apa ini tri itu sebab bisa apa ini raky